ବସନ୍ତି ର ରାଜ୍ୟର କୋଣେ ଅନୁକୋଣେ ଛୁଟି ଆସେ ପ୍ରସ୍ଫୁଟିତ କୁସୁମର ସୁମହକ ବାସ ଆଣିଦି ଆଣିଦି ମାନେ ଅମ୍ବ ପାର ଉନ୍ମାଦନ ଗୌରବ ଏହି ଉନ୍ମାଦନ ଗୌରବ ଭିତରେ ମୋତେ ଏକ ନିରାନନ୍ଦ ଅନ୍ତରକୁ କରୁଛି ବ୍ୟତୀତ ଓହ ଓହ ମହାମନ୍ତ୍ରୀ ସୁମନ୍ତ ମୋ ମଣିପୁର ସମସ୍ତ ପ୍ରଜାବର୍ଗ କୁଶଳରେ କାଳଯାପନ କରୁଛନ୍ତି ନା କ'ଣ ଓହ ନିଶ୍ଚୟ ମହାରାଜ ତାହେଲେ ଏ ମଣିପୁର ରାଜ୍ୟର କୁଶଳ ବାର୍ତ୍ତା ଶୁଣନ୍ତୁ ମହାରାଜ କୁହନ୍ତୁ ମହାମନ୍ତ୍ରୀ ସୁମନ୍ତ ହେ ମଣିପୁର ନୂର୍ପମଣି ନ କରି ଚିନ୍ତା ଶୁଣ ବାଣୀ ମଣିପୁର
अशेष अशेष धन्यवाद महामंत्री सुमंत। हाँ महाराज सुनी मोर किरति वृतांत आनंद रे फुले उठे छाती। ईश्वर एही मोर विस्तीर्ण वैश्चर्य भरा महापुण्य महापुण्य एही मणिपुर साम्राज्यर बरेण्य नृप चूड़ामणि राजा सत्यवंत नामे उड़ुअछि विजयर।